ମୋ ପ୍ରିୟମାନେ ଦେଖିଲେ ଲାଗୁଛି ବହୁତ ଦୁଃଖରେ ଅଛନ୍ତି। ଏଣୁ ପରମେଶ୍ୱର ଆଜି ଆପଣଙ୍କ ସହ କଥା ହେବାକୁ ଚାହାନ୍ତି। ଏତେ ପ୍ରାର୍ଥନା କରିଲି କିନ୍ତୁ ଜୀବନରେ କୌଣସି ପ୍ରଗତି ନାହିଁ। ଏଣୁ ଆପଣ ନିରାଶରେ ଅଛନ୍ତି। ବହୁତ ପରିଶ୍ରମ କଲି କିନ୍ତୁ କାହିଁ ସଫଳତା ନାହିଁ। ବହୁତ ପରିଶ୍ରମରେ ସେବା କାର୍ଯ୍ୟ କରିଅଛି କିନ୍ତୁ କାହିଁ ଆତ୍ମା ନାହିଁ। ବହୁତ ପରିଶ୍ରମରେ ମୁଁ କାମ କାର୍ଯ୍ୟ କରି ଆସୁଅଛି କିନ୍ତୁ ସଫଳତା ନାହିଁ। ଲୋକମାନେ ମୋ ବିରୁଦ୍ଧାଚରଣ କରୁଛନ୍ତି ଏବଂ ଲୋକମାନେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ଜୀବନରେ ଅନେକ ପରିଶ୍ରମ କରିବା ପରେ ହିଁ କୌଣସି କ୍ଷେତ୍ରରେ ସଫଳତା ନାହିଁ। ଏଣୁ ମୁଁ ବହୁତ ନିରାଶ। ପ୍ରଭୁ ଗୋଟିଏ ବାକ୍ୟ କହୁଛନ୍ତି, ହିତୋପଦେଶ 24 ଅଧ୍ୟାୟ 10 ପଦ, ବିପଦର ଦିନରେ ତୁମ୍ଭେ ଯେବେ ସାହସହୀନ ହେବ, ତୁମ୍ଭ ଶକ୍ତି ବହୁତ କମ୍ ଅଛି। ବିପଦ ସମୟରେ ଯଦି ସାହସୀନ ଆମେ ହେଉଅଛୁ, ଶକ୍ତି ଉଣା ପଡ଼ିଯିବ, ପୁଣି ଆମେ କେବେ ହେଁ ସାହସ ନ ଛାଡ଼ିବା ଉଚିତ। ଯେଉଁମାନେ କ୍ଳାନ୍ତ ହୋଇଯାନ୍ତି, ଶ୍ରାନ୍ତ ହୋଇଯାନ୍ତି, ପ୍ରଭୁ ସେମାନଙ୍କୁ ବଳ ଦିଅନ୍ତି। ବିପଦ ସମୟରେ କରୋନା ବେଳେ ବହୁତ କଷ୍ଟ ଆସିଲା। କରୋନା ସମୟରେ ବହୁତ ଲୋକଙ୍କ ପ୍ରାଣ ଯିବାର କାରଣ କ'ଣ? ଏପରି କୁହାଯାଏ, ଲୋକମାନେ କହନ୍ତି ସେମାନେ ଭୟ ସକାଶୁ ଅନେକଙ୍କ ଜୀବନ ଚାଲିଯାଇଅଛି, ପ୍ରାଣ ଚାଲିଯାଇଛି। ଭୟ, ଅନେକଙ୍କ ଜୀବନରେ ଭାଇରସ୍ ଆସିନାହିଁ କିନ୍ତୁ ଭୟ ସକାଶୁ ପ୍ରାଣ ଚାଲିଗଲା। କେହି କେହି ଆତ୍ମହତ୍ୟା କଲେ। ସେ ବିପଦକୁ ସାମ୍ନା କରିବା ପାଇଁ ଶକ୍ତି ନାହିଁ। ହୃଦୟ ମଧ୍ୟରେ ବହୁତ ଭୟ ରହିଛି। ପରୀକ୍ଷା ଦେଖିଲେ ଭୟ ଆଉ ବଢ଼ିଯାଉଛି। ସାମ୍ନା କରିବାକୁ ବଳ ନାହିଁ। ପ୍ରତିକୂଳ ସମୟରେ ବହୁତ ନିରାଶ ହୋଇଯାଆନ୍ତି। ଆମେ କେବେ ସାହସ ତ୍ୟାଗ ନ କରୁ। ଦାଉଦ ନାମକ ଭକ୍ତ ଏପରି ସାହସ କରିଲେ। ଏକ ସମୟରେ ଦାଉଦଙ୍କର ସମସ୍ତ ବିଷୟକୁ ଶତ୍ରୁମାନେ ଲୁଟି ନେଲେ। ପୁଣି ସେ ସମୟରେ ଦାଉଦ କୌଣସି ମତେ ନିରାଶ ନ ହେଲେ। ତାଙ୍କ ଶତ୍ରୁମାନେ ସମସ୍ତ ବିଷୟ ହରଣ କରି ଚାଲିଗଲେ। ଦାଉଦ ବହୁତ କ୍ରନ୍ଦନ କଲେ କିନ୍ତୁ ନିରାଶ ନ ହେଲେ। ଆପଣାର ସମସ୍ତ ଶକ୍ତି ସେ ସଂଗ୍ରହ କରି ଈଶ୍ୱରଙ୍କଠାରେ ଭରସା କଲେ। ଯାହା ମଧ୍ୟ ହେଇଯାଉ ମୁଁ ନିରାଶ ନ ହେବି। ଏଣୁ ଦାଉଦଙ୍କ ଜୀବନରେ ଆମ୍ଭେମାନେ ଦେଖିବାକୁ ପାଉ, ସର୍ବ ଅବସ୍ଥାରେ ସେ ନିରାଶ ନ ହୋଇ ବିଜୟ ହେଲେ। ଦାଉଦ ସର୍ବ ପରିସ୍ଥିତିରେ ପରମେଶ୍ୱରଙ୍କଠାରେ ଭରସା ରଖି ଯୁଦ୍ଧରେ ଆଗକୁ ବଢ଼ିଲେ। ପୁଣି ପରମେଶ୍ୱର କୌଣସି ବିଷୟରେ ତାଙ୍କୁ ଲଜ୍ଜିତ ହେବାକୁ ଦେଇନାହାନ୍ତି। ହଁ ପ୍ରଭୁଙ୍କ ଲୋକମାନେ, ଜୀବନରେ ଅନେକ ସମୟରେ ବିଭିନ୍ନ ଦୁଃଖ କଷ୍ଟ, ନିରାଶର ପରିସ୍ଥିତି ଆସିପାରେ କିନ୍ତୁ ଆମ୍ଭେମାନେ କେବେ ମଧ୍ୟ ସେ ସକଳ ପରିସ୍ଥିତିକୁ ଅନାଇ ନିରାଶ ନ ହେବା ଉଚିତ। ଆମ୍ଭେମାନେ ମନେ ରଖିବା ଦରକାର, ବିପଦ କଷ୍ଟ ଆସିବ କିନ୍ତୁ ପ୍ରଭୁଙ୍କ ସହିତ ରହିଲେ କିଛି ହେବ ନାହିଁ, ଏହା ନ ଭୁଲିଯାଉ। ବାଇବଲର ଅନେକ ଘଟଣା ଦେଖିବାକୁ ପାଉ। ଯୋସେଫଙ୍କ ଜୀବନର ପରିସ୍ଥିତିକୁ ଯଦି ଦେଖିବା, ପ୍ରଭୁ ତାଙ୍କୁ କେବେ ଛାଡ଼ିଲେ ନାହିଁ। ଦାନିଏଲକୁ ସିଂହ ଗର୍ତ୍ତରେ ନିକ୍ଷେପ କରାଗଲା କିନ୍ତୁ ପରମେଶ୍ୱର ତାଙ୍କୁ ଉଦ୍ଧାର କଲେ। ସାଉଲ ଦାଉଦଙ୍କୁ ମାରିଦେବା ପାଇଁ ବହୁ ଚେଷ୍ଟା କଲେ କିନ୍ତୁ ପରମେଶ୍ୱର ସର୍ବଦା ତାଙ୍କୁ ବିଜୟ ଦେଲେ। ପରମେଶ୍ୱର ଦାଉଦଙ୍କୁ ସର୍ବଦା ଉଚ୍ଚ ପଦରେ ରଖିଲେ। ମୋ ପୁଅ, ମୋ ଝିଅ, କେବେ ମଧ୍ୟ ତୁମେ ବିପଦ ସମୟରେ, ପରିସ୍ଥିତି ସମୟରେ ଦୁଃଖ ନିରାଶ ହୁଅନି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏପରି ସମୟରେ ବିପଦ, ଦୁଃଖ, କଷ୍ଟ ସମୟରେ ଯଦି ଆମ୍ଭେମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ହୋଇ ଖେଦ କ୍ରନ୍ଦନ କରି ପ୍ରାର୍ଥନା କରିବା, ପ୍ରଭୁ ନିଶ୍ଚୟ ଆମକୁ ସମ୍ଭାଳିବେ। ଯାହାକୁ ଆପଣ କଷ୍ଟ ବୋଲି ମନେ କରୁଅଛନ୍ତି, ପ୍ରତିକୂଳ ପରିସ୍ଥିତି ଦେଇ ଯାଉଛନ୍ତି ବୋଲି ଆପଣ ଚିନ୍ତା କରୁଅଛନ୍ତି, ମନେ ରଖିବା ଦରକାର, ପରମେଶ୍ୱର ନିତ୍ୟ ସଙ୍ଗରେ ରହି ଚଲାଇବେ। ଆସନ୍ତୁ ପ୍ରଭୁଙ୍କ ଲୋକମାନେ ପ୍ରାର୍ଥନା କରିବା। ହେ ମଙ୍ଗଳମୟ ପରମେଶ୍ୱର, ଦୁଃଖ କଷ୍ଟ ସମୟରେ, ଅଭାବ ଅନାଟନ ସମୟରେ ସାହାଯ୍ୟ କରୁ ତୁମ ସହିତ ରହିବା ପାଇଁ। ତୁମେ ଏପରି କରିବାକୁ ଯାଉଥିବାରୁ ଧନ୍ୟବାଦ। ଯୀଶୁଙ୍କ ନାମରେ ଆମେନ୍, ଆମେନ୍।